ଦେଶ ଏକ ଯେଉଁ ଅମୃତ ମହୋତ୍ସବ ଚାଲିଛି ସେହି ପରିପ୍ରେକ୍ଷୀରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି ସାରା ଭାରତବର୍ଷରୁ ପବିତ୍ର ସ୍ଥାନରୁ ମାଟି ଯାଇକି ସେଠି ଏକ ପବିତ୍ର ଷ୍ଟାଚ୍ୟୁ ତିଆରି ହେବ ଯେଉଁ ଷ୍ଟାଚ୍ୟୁରେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯିବ ଶହୀଦ ପୀଠ ତିଆରି ହେବ ସେଇଠି ସମସ୍ତେ ଯାଇକି ପହଞ୍ଚିବେ ଏବଂ ଦେଖିବେ ଆମର ସାରା ଭାରତବର୍ଷର ଶହୀଦମାନଙ୍କର ସେଠି ଏକ ସ୍ତୂପ ତିଆରି ହୋଇଛି ଶୁଭ ସ୍ତୂପ ତିଆରି ହୋଇଛି ଏବଂ ସେଇଠାରେ ଏ ସବୁ ଅଞ୍ଚଳର ମାଆମାନେ ଭାଇମାନେ ଭଉଣୀମାନେ ସମସ୍ତେ ତାଙ୍କ ଚୌରାମୂଳରୁ ଠାକୁରଙ୍କ ଦେବତାଙ୍କ ସ୍ଥାନରୁ ଏବଂ ଶିବଙ୍କ ପୀଠରୁ ଏବଂ ମୁଁ ଦେଖୁଛି ବେଲଗଛରୁ ମୂଳରୁ ଚୌରା ମୂଳରୁ ମୁଁ ତ କହିସାରିଲିଣି ସମସ୍ତେ ମାଟି ଆଣିକି ମାଆମାନେ ଭାଇମାନେ ଭଉଣୀମାନେ ଦେଉଛନ୍ତି ଏ ମାଟି ଯିବ ଦିଲ୍ଲୀକୁ ସେଠି ଏକ ଶୁଭ ସ୍ତୂପ ତିଆରି ହେବ ସଂଗ୍ରାମୀମାନଙ୍କ ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।